ଚାଲିଛି ଡଗ୍ ଶୋ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଭିଡ଼। କିଭଳି ଭାବରେ କୁକୁରମାନେ ନିଜ ମାଲିକଙ୍କ ସବୁ କଥା ମାନୁଛନ୍ତି, ସେମାନଙ୍କୁ ଯେଉଁ ତାଲିମ ଦିଆଯାଇଛି ତା ମଧ୍ୟ ଅତି ସୁନ୍ଦର ଭାବରେ କୁକୁରମାନେ କାର୍ଯ୍ୟ କରୁଛନ୍ତି ତାହା ଦେଖିବାକୁ ମିଳିଛି। ଡଗ୍ ଶୋର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଭୁବନେଶ୍ୱର ୟୁନିଟ୍ 6 ସ୍କୁଲ ପଡ଼ିଆରେ ଏହି ଶୋ ଦେଖିବାକୁ ମିଳିଥିଲା। ଦୌଡ଼ ଟ୍ରାକ୍ରେ ଆଜି କଳା ପ୍ରଦର୍ଶନ କରିଛନ୍ତି ବେଲଜିୟମ୍ ସେଫେର୍ଡ। ବିଭିନ୍ନ ରାଉଣ୍ଡରେ ଏହି ପ୍ରତିଯୋଗିତା କରାଯାଇଥିଲା। କିଭଳି ଭାବେ ନିଜ ମାଲିକଙ୍କ ଆଦେଶକୁ ସେ ମାନୁଛି, ତାଲିମ ଅନୁସାରେ କାର୍ଯ୍ୟ କରୁଛି, ଆଉ ଏସବୁ ପରଖିଥିଲେ ବିଚାରକ। ଦିନ 12ରୁ ଏହି ଶୋ ଚାଲିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ନିଜ ପୋଷା କୁକୁରକୁ ନେଇ ଆସିଥିଲେ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଦୁଇ ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଜିତିଥିବା କୁକୁରମାନଙ୍କ କୌଶଳ ଶୋ କରାଯିବ। ବିଜେତାମାନଙ୍କୁ ଟ୍ରଫି ମଧ୍ୟ ଦିଆଯିବ। ମାଲିକମାନଙ୍କ ସହ ପଡ଼ିଆରେ ଭିଡ଼ ଲଗାଇଥିବା ଦର୍ଶକ ମଧ୍ୟ ବିଲାତି କୁକୁରଙ୍କ କୌଶଳ ଦେଖି ଖୁବ୍ ଖୁସି। ओबीडियंस के लिए सारा डॉग सारा इसका तैयारी किया गया। महीना भर कम से कम 30 डेज लगी, 30 से 60 डेज लगी, उसमें कंप्लीट कर दिया मैंने। ये डॉग्स में बहुत प्रिय आओ एठी अम्मा को क्रशन दे ताले तांको को देखली वॉक करिया ताहले मते भलो भी लागिलो आओ एमानंकर जो prizes ase tanko bhi dekha bol ko mate bahut bhal lage। I felt good because so many dogs were there, it was beautiful when at the last all were gathered at one place and that was really a cute moment। Chalichi dog show ja ku dekhiba pai darshakanko madhyare prabala bhida। Kibali bhabare kukuro mane nijo malikanko sabu kotha manuchanti, ସେମାନଙ୍କୁ ଯେଉଁ ତାଲିମ ଦିଆଯାଇଛି ତା ମଧ୍ୟ ଅତି ସୁନ୍ଦର ଭାବରେ କୁକୁରମାନେ କାର୍ଯ୍ୟ କରୁଛନ୍ତି ତାହା ଦେଖିବାକୁ ମିଳିଛି। ଡଗ୍ ଶୋର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଭୁବନେଶ୍ୱର ୟୁନିଟ୍ 6 ସ୍କୁଲ ପଡ଼ିଆରେ ଏହି ଶୋ ଦେଖିବାକୁ ମିଳିଥିଲା। ଦୌଡ଼ ଟ୍ରାକ୍ରେ ଆଜି କଳା ପ୍ରଦର୍ଶନ କରିଛନ୍ତି ବେଲଜିୟମ୍ ସେଫେର୍ଡ। ବିଭିନ୍ନ ରାଉଣ୍ଡରେ ଏହି ପ୍ରତିଯୋଗିତା କରାଯାଇଥିଲା। କିଭଳି ଭାବେ ନିଜ ମାଲିକଙ୍କ ଆଦେଶକୁ ସେ ମାନୁଛି, ତାଲିମ ଅନୁସାରେ କାର୍ଯ୍ୟ କରୁଛି, ଆଉ ଏସବୁ ପରଖିଥିଲେ ବିଚାରକ। ଦିନ 12ରୁ ଏହି ଶୋ ଚାଲିଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ନିଜ ପୋଷା କୁକୁରକୁ ନେଇ ଆସିଥିଲେ ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଦୁଇ ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଜିତିଥିବା କୁକୁରମାନଙ୍କ କୌଶଳ ଶୋ କରାଯିବ। ବିଜେତାମାନଙ୍କୁ ଟ୍ରଫି ମଧ୍ୟ ଦିଆଯିବ। ମାଲିକମାନଙ୍କ ସହ ପଡ଼ିଆରେ ଭିଡ଼ ଲଗାଇଥିବା ଦର୍ଶକ ମଧ୍ୟ ବିଲାତି କୁକୁରଙ୍କ କୌଶଳ ଦେଖି ଖୁବ୍ ଖୁସି। ओबीडियंस के लिए सारा डॉग सारा इसका तैयारी किया गया। महीना भर कम से कम 30 डेज लगी, 30 से 60 डेज लगी, उसमें कंप्लीट कर दिया मैंने। ये डॉग्स में बहुत प्रिय आओ एठी अम्मा को क्रशन दे ताले तांको को देखली वॉक करिया ताहले मते भलो भी लागिलो आओ एमानंकर जो prizes ase tanko bhi dekha bol ko mate bahut bhal lage। I felt good because so many dogs were there, it was beautiful when at the last all were gathered at one place and that was really a cute moment। Bureau report, Argus News।